ନବ କିନ୍ତି କିଛି ମାଗୁନି, କିଛି ନାହିଁ, ଧନ ନାହିଁ, ଟଙ୍କା ନାହିଁ, କିଛି ମାଗୁନି, ଖାଲି ମାଗୁଛି ଶରଣ ଟିକେ। ମୁଁ ନେଇ ଯାଇତ ପାରୁନି, ଦେଖିପାରୁନି, ଆଇଲି ଏବେ ଦେଖି କିନ୍ତି ପରିବାରରେ କିନ୍ତି ଶାନ୍ତିରେ ରଖିବେ କି ଜାଣିଛ। ଆଉ ସେମିତି ଆଉ ଗହଳିରେ ଆଉ ଟିକେ ଆଘା ଦେଖିଲି, ଆଉ 10 ବର୍ଷରେ ତ ଆଇଲି ଆଉ ଆଇପାରିଲିନି, ହେଲେ ଆଉ କିଛି କରିବି। ଜଗାଉ କି ଜଣେ ମତେ ନିଅ ବୋଲିକିରି ଆଉ କହିଲି। ହଁ, ଆଖିକି ଦେଖିଲୁ ସେମିତି ଆଘା ଟିକେ ଦିଶିଲା, ଆଉ ଟିକେ ଦିଶିଲା, ଗୋଟେ ଦିଶିଲା। ହଁ, ଆଉ ଜଗାରେ ଆଖି ମିଶି ପାରିଲାନି, ଟେକିକିରି ଧରିଲା ମଧ୍ୟ ହେଲେ ଦେଖିପାରିଲେନି, ଆଉ ଆଉ କିସ କରି। ମୁଁ ଆସିଥିଲି ଆଜ୍ଞା 4 ତାରିଖରେ, 6 ତାରିଖରେ ରିଟର୍ନ ହେଲି ଗତ ଥର। ଅନୁଭୂତିରେ ଭଜରାମ ସାର୍ ଥିଲେ, ମୁଁ ମୋର ବହୁତ ଦୁଃଖ ଜଣେଇଥିଲି ଜଗନ୍ନାଥଙ୍କର ଅନୁଭୂତି ସବୁ। ବର୍ତ୍ତମାନ ମୋ ଶାଶୁ କହିଲେ ମୋତେ ଟିକେ ଯିବାକୁ ଇଚ୍ଛା ହେଉଛି, ମୁଁ କହିଲି ଚାଲନ୍ତୁ, ଆଉ ଶାଶୁଙ୍କୁ ଧରିକିରି ମୁଁ ଏବେ ଆସିଲି ଆଜି କାଲି ଗୁଣପୁରପୁରରେ, ତାଙ୍କୁ ନେଇ ତାଙ୍କ ପୁଅ ଟିକେ ଟେକିକି ଦର୍ଶନ କରେଇଦେଲେ। ସେତିକି ଜଗନ୍ନାଥଙ୍କର, ଇଏ ଜଗନ୍ନାଥଙ୍କର ମୋ ଜୀବନରେ ବହୁତ କିଛି ଅନୁଭୂତି। ଜଗନ୍ନାଥ ବିନା ମୁଁ ନାହିଁ, ଜଗନ୍ନାଥ ବିନା ସଂସାର ନାହିଁ, ଏ ମୋର ବିଶ୍ୱାସ। ଯେତେବେଳେ ମୋତେ ବିପଦ ପଡ଼ୁଛି ମୁଁ ଜଗନ୍ନାଥ କହିକିରି ତାଙ୍କ ଚରଣୀ, ସେ ଯେଉଁଠି ଯେଉଁ ଅବସ୍ଥାରେ ଥାଏ, ଯାଏ ବରହମପୁର, ଚାହେଁ ଯେଉଁଠି ଥିଲି, ସେତେବେଳେ ମୁଁ ଭଗବାନଙ୍କୁ ଡାକିଛି। ମୋର ପରିବାର ବି ସୁଖ ଶାନ୍ତି, ମୋର ଘରଦ୍ୱାର ବି ସବୁ, ମୋର 2ଟା ଝିଅ, ବହୁତ ସବୁ ନାତି ନାତୁଣୀ ସମସ୍ତେ, ମୋ ଭାଇ ଭଉଣୀ ସମସ୍ତେ ଖୁସିରେ ଅଛନ୍ତି। ବାପା ମାଆ ଚାଲିଗଲେ, ଶାଶୁଙ୍କୁ ଧରିକି ଏବେ ଆମେ ରହିଛୁ, ଶାଶୁ ଦିଅର ଯା ମିଶିକିରି ଆମେ ଅଛୁ, ଏବେ ଜଏଣ୍ଟ ଫ୍ୟାମିଲିରେ ଆମେ ହସ ଖୁସିରେ ରହିଛୁ ସାର୍। ଆଉ ଜୟ ଜଗନ୍ନାଥ, ମୁଁ କହୁଛି ଜଗନ୍ନାଥ ବିନା ସଂସାର ନାହିଁ, ଜଗନ୍ନାଥ ବିନା ମୁଁ ନାହିଁ, କେହି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହ ମୋତେ ନବ କିନ୍ତି କିଛି ମାଗୁନି, କିଛି ନାହିଁ, ଧନ ନାହିଁ, ଟଙ୍କା ନାହିଁ, କିଛି ମାଗୁନି, ଖାଲି ମାଗୁଛି ଶରଣ ଟିକେ। ମୁଁ ନେଇ ଯାଇତ ପାରୁନି, ଦେଖିପାରୁନି, ଆଇଲି ଏବେ ଦେଖି କିନ୍ତି ପରିବାରରେ କିନ୍ତି ଶାନ୍ତିରେ ରଖିବେ କି ଜାଣିଛ। କୃଷ୍ଣ ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଜଗନ୍ନାଥ। ଭାବରେ ମୁଁ କିଛି ସମୟ ପୂର୍ବରୁ ହିଁ କହୁଥିଲି, ଏଠି ସୁଖରେ ବି ଲୁହ ଝରେ, ଦୁଃଖରେ ବି ଲୁହ ଝରେ। ଇଏ ସେମିତି ଆନନ୍ଦ ଆଶ୍ରୁ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେ ଅଦ୍ଭୁତ ପ୍ରାପ୍ତି, ସେ ଅଦ୍ଭୁତ ଉପଲବ୍ଧି। ଏବଂ ଯେଉଁ ମା ଜଣକ ରହିଥିଲେ, ବୟସର ଅପରାହ୍ନ, ବୟସର ସାୟାହ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତାପରେ ବି ଜଗା ଦର୍ଶନ କରି ଭାବ ବିଗଡ଼ ହେଉଥିଲେ।